ୟୁକ୍ରେନରେ ଭୟଙ୍କର ସ୍ଥିତି। ଏକ କୋଟି ଘରେ ବିଜୁଳି ନାହିଁ। ରୁଷର କ୍ଷେପଣାସ୍ତ୍ର ୟୁକ୍ରେନର ଶକ୍ତି ଯୋଗାଣ ବ୍ୟବସ୍ଥାକୁ କଲା ଧ୍ୱସ୍ତ। -20 ଡିଗ୍ରୀ ତାପମାତ୍ରାରେ ରହୁଛନ୍ତି 30 ଲକ୍ଷ ଲୋକ। ରୁଷ ବିରୁଦ୍ଧରେ ୟୁକ୍ରେନର ଯୁଦ୍ଧ ମଧ୍ୟରେ ୟୁକ୍ରେନବାସୀମାନେ ପ୍ରବଳ ଥଣ୍ଡା ଭଳି ସମସ୍ୟାରୁ ମଧ୍ୟ ସମ୍ମୁଖୀନ ହେବାକୁ ଯାଉଛନ୍ତି। 270 ଦିନରୁ ଅଧିକ ଦିନ ଧରି ଏହି ଯୁଦ୍ଧ ଚାଲିବା ପରେ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଚେତାବନୀ ଜାରି କରିଛି। ଏଥିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନରେ ଶକ୍ତି ସଙ୍କଟ ଦେଖାଯିବା ଆରମ୍ଭ ହେଲାଣି ଓ ଏହି ଶକ୍ତି ସଙ୍କଟ କାରଣରୁ ଆଗାମୀ ଦିନରେ ଥଣ୍ଡାରୁ ଅନେକ ଲୋକ ମୃତ୍ୟୁବରଣ କରିପାରନ୍ତି। ଏହି ଯୁଦ୍ଧ ଉପରେ ନଜର ରଖିଥିବା ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଗତ କିଛି ସପ୍ତାହ ମଧ୍ୟରେ ରୁଷ ୟୁକ୍ରେନରେ ଥିବା ଅନେକ ଶକ୍ତି ଉତ୍ପାଦନ କେନ୍ଦ୍ରକୁ ଧ୍ୱସ୍ତ କରିସାରିଛି। ଏହି କାରଣରୁ ୟୁକ୍ରେନରେ ଶକ୍ତି ସମ୍ବଳର ଅଭାବ ଦେଖାଦେଇଛି। ୟୁକ୍ରେନର ଘରମାନଙ୍କରେ ବିଜୁଳି ଓ ଶକ୍ତିର ଅନ୍ୟ ସମ୍ବଳର ଖୁବ୍ ଅଭାବ ଦେଖାଗଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କ୍ଷେତ୍ରୀୟ ନିର୍ଦ୍ଦେଶକ ହେନ୍ସ ହେନେରିକ୍ ଲୟୁକ୍ କହିଛନ୍ତି ଯେ ୟୁକ୍ରେନର ଅଧାରୁ ଅଧିକ ଶକ୍ତି ଉତ୍ପାଦନ କେନ୍ଦ୍ରଗୁଡ଼ିକୁ ବିପୁଳ କ୍ଷତି ଘଟିଛି। ତେଣୁ ଏଠାରେ ବିଜୁଳି ଓ ଶକ୍ତିର ଅନ୍ୟ ଉତ୍ସରୁ ଆବଶ୍ୟକତା ଅନୁସାରେ ଶକ୍ତି ମିଳିପାରୁନାହିଁ। ଏହାର ପ୍ରଭାବ ୟୁକ୍ରେନର ସାଧାରଣ ଲୋକଙ୍କ ଉପରେ ପଡ଼ିବା ଆରମ୍ଭ ହୋଇଥିବା ସେ ସୂଚନା ଦେଇଛନ୍ତି। କିଭ୍ଠାରେ ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ କ୍ଲୟୁକ୍ କହିଛନ୍ତି ବର୍ତ୍ତମାନ ପାଖାପାଖି 1 କୋଟି ଲୋକ ବିନା ବିଜୁଳିରେ ରହିବାକୁ ବାଧ୍ୟ ହେଉଛନ୍ତି। 30 ଲକ୍ଷରୁ ଅଧିକ ଲୋକ ଥଣ୍ଡାରୁ ବର୍ତ୍ତିବା ପାଇଁ ନିଜ ଘର ଛାଡ଼ି ଚାଲିଯାଇପାରନ୍ତି ବୋଲି ସେ ଅନୁମାନ କରୁଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ ୟୁକ୍ରେନର ଅନେକ ଅଞ୍ଚଳରେ ତାପମାତ୍ରା -20 ଡିଗ୍ରୀରୁ କମ୍ ହୋଇଯାଇପାରେ। ଏଭଳି ପରିସ୍ଥିତିରେ ବିନା ବିଜୁଳିରେ ସମୟ କାଟିବା ଏକ ପ୍ରକାର ଅସମ୍ଭବ। ଅନ୍ୟପକ୍ଷରେ ଲଗାତାର ଶକ୍ତି କେନ୍ଦ୍ରଗୁଡ଼ିକ ଧ୍ୱସ୍ତ ହେଉଥିବାରୁ ଲୋକମାନଙ୍କ ମଧ୍ୟରେ ମାନସିକ ଅଶାନ୍ତି ମଧ୍ୟ ବଢ଼ିବାରେ ଲାଗିଛି। ଲୋକମାନେ ବିଜୁଳି କାଟ ସମସ୍ୟାକୁ ନେଇ ଖୁବ୍ ଚିନ୍ତିତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଆଗାମୀ ଦିନରେ ପ୍ରବଳ ଥଣ୍ଡା କାରଣରୁ ଲୋକମାନଙ୍କୁ ଅନେକ ପ୍ରକାର ଇନଫେକ୍ସନ୍ ହୋଇପାରେ। ଏଭଳି ସ୍ଥିତିରେ ହସ୍ପିଟାଲର ଅଭାବ କାରଣରୁ ସ୍ଥିତି ଆହୁରି ଖରାପ ହୋଇଯିବାର ଆଶଙ୍କା ରହିଛି। କରୋନା କାରଣରୁ ନିମୋନିଆ ଓ ଶ୍ୱାସ ସହ ଜଡ଼ିତ ରୋଗଗୁଡ଼ିକୁ ଆହୁରି ବିକଟଳ ରୂପ ନେଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।